ଆଜି ତ 120 ବର୍ଷର ଉର୍ଦ୍ଧ୍ୱ ଯାତ୍ରା। ଏ ଯାତ୍ରାକୁ ନେଇ ଚୌଦ୍ୱାରବାସୀ ବର୍ଷ ସାରା ଅନେଇଥାନ୍ତି କେମିତି ଏ ଯାତ୍ରା ଆସିବ ଏବଂ ଉପଭୋଗ କରିବେ, କିନ୍ତୁ ଏ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ସରକାରଙ୍କର ଅଛି ସେଥିପାଇଁ ଦୀର୍ଘ 2 ବର୍ଷ ହେବ ବିଗତ ବର୍ଷ ଏବଂ ଏହି ବର୍ଷ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ରେ ଭସାଣି ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସମସ୍ତ ପୂଜା ମଣ୍ଡପର ମୂର୍ତ୍ତି ସବୁ ମଣ୍ଡପ ଛାଡ଼ି ସେ ବର୍ତ୍ତମାନ କମିଟି ଯାତ୍ରା ପଡ଼ିଆକୁ ଆସୁଛନ୍ତି। କମିଟିର ଯେଉଁ ଛନ୍ଦା ପରମ୍ପରା ରହିଛି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇ ଅସ୍ଥାୟୀ ପୋଖରୀକି ବିସର୍ଜନ ପାଇଁ ପରାମର୍ଶ ଦିଆଯାଉଛି। କଟକ ଜିଲ୍ଲାର ପ୍ରସିଦ୍ଧ ରୂପାଯାତ୍ରାର ଏମୋସନ୍ ଚାଲୁଛି ଆଉ ରୂପାଯାତ୍ରାରେ 40ଟି ମେଢ଼ ହୁଏ, ଏହି ବର୍ଷ 43 ମେଢ଼ ହୋଇଛି ଆଉ ପ୍ରସ୍ତୁତି ବୈଠକ ଗୋଟେ କରାଯାଇଥିଲା। ସେ ବୈଠକରେ ସମସ୍ତେ ପୂଜା କମିଟିର ଲୋକ ଆସିଥିଲେ, ସେମାନଙ୍କୁ ଆମ ତରଫରୁ ଜଣାଯାଇଥିଲା କି କୋଭିଡ଼ ପାଳନ କରିକି କେଉଁ ହିସାବ ସେମାନଙ୍କୁ ଯାତ୍ରା କରିବାର ଅଛି ଆଉ କୋଭିଡ଼ର ନିୟମ ପାଳନ କରିବାର ଅଛି। ସମସ୍ତେ ନିୟମ ମାନିକି 7 ଜଣଙ୍କର ଯେଉଁ ଲିମିଟ୍ ଅଛି ସେ ନିୟମ ଭିତରେ ହିଁ ସେମାନଙ୍କର ଯେଉଁ ମୂର୍ତ୍ତି ଅଛି ତାକୁ ବିସର୍ଜନ ପାଇଁ ନେଇକି ଯାଉଛନ୍ତି। ଅର୍ ଆମ ତରଫରୁ 2ଟି ଜାଗାରେ କୁଣ୍ଡ କରାଯାଇଛି ଯେଉଁ ଜାଗାରେ ସେମାନେ ନିଜେକି ବିସର୍ଜନ କରୁଛନ୍ତି। ଟୋଟାଲ 5 ପ୍ଲାଟୁନ୍ ଫୋର୍ସ, ତା ଛଡ଼ା ଆମର ସିନିୟର ଅଫିସର୍ସ, ଜିଲ୍ଲାର ଅନ୍ୟ ଅଧିକାରୀ, IAC 14, ACP ଜୋନ୍ 1 ସମସ୍ତେ ଏଠି ଆରେଞ୍ଜମେଣ୍ଟରେ ପ୍ରେଜେଣ୍ଟ ଅଛନ୍ତି। ସବୁ ଇଏ ଟାଇମ୍ ତ ଦ୍ୱିପହର ସୁଦ୍ଧା ଦିଆଯାଇଛି, ଏବେ ସୁଦ୍ଧା 10ଟି ମେଢ଼ ବିସର୍ଜନ ହୋଇସାରିଛି ଆଉ ଆମର ଆଶା ଅଛି ଘଣ୍ଟା 2 ଘଣ୍ଟା ଭିତରେ ସମସ୍ତଙ୍କର ବିସର୍ଜନ ହୋଇଯିବ।